ହ୍ୟାଲୋ ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ କ'ଣ ନା ପୂର୍ବ କ୍ଲାସ୍ରେ ଆମେ ଜନନ କ'ଣ ଜାଣିଥିଲେ? କ'ଣ ଜନନ ନା ଜନନ ଗୋଟେ ପ୍ରକ୍ରିୟା, ଆଉ ଅଲିଙ୍ଗୀ ଜନନ ଆଉ ଲିଙ୍ଗୀୟ ଜନନ ବିଷୟରେ ପଢ଼ିଥିଲେ। ଏ କ୍ଲାସ୍ରେ କ'ଣ ନା ଏ କ୍ଲାସ୍ରେ ସେଇ ଜନନର କ'ଣ ପଢ଼ିବା ନା କୋଷ ବିଭାଜନ ବା ସେଲ୍ ଡିଭିଜନ। କୋଷ ବିଷୟରେ ତୁମେ ପୂର୍ବ କ୍ଲାସ୍ରେ ଜାଣିଛ। କୋଷରେ କ'ଣ କ'ଣ ଅଛି, କୋଷ ଝିଲ୍ଲି, ମାଇଟୋକଣ୍ଡ୍ରିଆ, ନ୍ୟଷ୍ଟି, ନିର୍ନ୍ୟଷ୍ଟି, ଏ ବିଷୟରେ ତୁମେ ନବମରେ ପଢ଼ିଥବ, ନବମରେ ଜାଣିଥବ। ତାହେଲେ ଏଠି ଯେଉଁ କୋଷ ବିଭାଜନ ହେଲା, କେମିତି ହେଲା ଦେଖିବା। ନା କ'ଣ ନା ଜୀବ ଜଗତରେ ମୁଖ୍ୟତଃ ଦୁଇ ପ୍ରକାରର କୋଷ ବିଭାଜନ ଦେଖାଯାଏ। କେତେ ପ୍ରକାରର ନା ଦୁଇ ପ୍ରକାରର। କ'ଣ କ'ଣ ନା ଗୋଟେ ହେଉଛି ସମବିଭାଜନ ବା ସୂତ୍ରାୟନ ବା ମାଇଟୋସିସ୍, ଆଉ ଗୋଟେ ହେଉଛି କ'ଣ ନା ଅର୍ଦ୍ଧ ବିଭାଜନ ବା ଅର୍ଦ୍ଧୟନ ବା ମିଓସିସ୍। ତାହେଲେ ଏ ଯେଉଁ ସମବିଭାଜନ ବା ସୂତ୍ରାୟନ ବିଷୟରେ ଏବେ ପଢ଼ିବା। ନେକ୍ସଟ କ୍ଲାସରେ ଆମେ ଅର୍ଦ୍ଧ ବିଭାଜନ ବା ଅର୍ଦ୍ଧୟନ ବା ମିଓସିସ୍ ବିଷୟରେ ପଢ଼ିବା। ଏଇ ଯେଉଁ କ'ଣ ନା ସମବିଭାଜନ, ଆର କ'ଣ ନା ଇଏ ଗୋଟିଏ ପ୍ରକ୍ରିୟା, ଇଏ ଗୋଟିଏ ଫେଜ୍ରେ ହବ। କିନ୍ତୁ ଅର୍ଦ୍ଧ ବିଭାଜନ ବା ମିଓସିସ୍, ଇଏ ଦୁଇଟା ଫେଜ୍ରେ ହବ, ଫେଜ୍ 1 ଆଉ ଫେଜ୍ 2। ଏଇଟା ନେକ୍ସଟ କ୍ଲାସରେ ପଢ଼ିବା। ତାପରେ କ'ଣ ନା ମାଇଟୋସିସ୍ କାୟିକା କୋଷର ଏବଂ ଆଦିଜାୟକ କୋଷରେ ସଂଗଠିତ ହୋଇଥିବା ସ୍ଥଳେ ମିଓସିସ୍ ଯୁଗ୍ମକ ସୃଷ୍ଟି ପାଇଁ ଉଦ୍ଦିଷ୍ଟ ଅଟେ। ବୁଝି ହେଉଛି? ମିଓସିସ୍ କ'ଣ ନା ମିଓସିସ୍ ଯୁଗ୍ମକ ସୃଷ୍ଟି କରାଇବ। କିନ୍ତୁ ମାଇଟୋସିସ୍ କ'ଣ କରିବ ନା ମାଇଟୋସିସ୍ କାୟିକା କୋଷରେ ଏବଂ ଆଦିଜାୟକ କୋଷରେ ସଂଗଠିତ ହୋଇଥିବା ସଂଗଠିତ ହୁଏ। ବୁଝି ହେଉଛି? ତାପରେ ଦେଖିବା କ'ଣ ନା ସମବିଭାଜନ ବିଷୟରେ ଦେଖିବା। ସମବିଭାଜନ କ'ଣ? ସମବିଭାଜନ ବା ମାଇଟୋସିସ୍। ଜୀବକୋଷରେ ସମବିଭାଜନ ବା ସୂତ୍ରାୟନ ସାଧାରଣତଃ ଦୁଇଟି ପର୍ଯ୍ୟାୟରେ ହୋଇଥାଏ। କେତେଟା ପର୍ଯ୍ୟାୟରେ ନା ଦୁଇଟି ପର୍ଯ୍ୟାୟରେ ହୋଇଥାଏ। କ'ଣ କ'ଣ ନା ପ୍ରଥମ ପର୍ଯ୍ୟାୟରେ ନ୍ୟଷ୍ଟିର ବିଭାଜନ ହୁଏ। ଏହାକୁ ନ୍ୟଷ୍ଟି ବିଭାଜନ କୁହାଯାଏ। କ'ଣ କୁହାଗଲା ଏହାକୁ ନା ପ୍ରଥମ ପର୍ଯ୍ୟାୟରେ ଯେଉଁ ବିଭାଜନ ହେଲା, ତାକୁ ଆମେ କହିଲେ ନ୍ୟଷ୍ଟି ବିଭାଜନ। ପରବର୍ତ୍ତୀ ଅବସ୍ଥାରେ କ'ଣ ହବ ନା କୋଷ ଜୀବକର ବିଭାଜନ ହେବ। ବୁଝି ହେଉଛି? କୋଷ ଜୀବକର ବିଭାଜନ ହେବା ଫଳରେ ବିଭାଜନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇ ଦୁଇଟି ଅପତ୍ୟ କୋଷ ସୃଷ୍ଟି ହୋଇଥାଏ। ବୁଝିହେଲା? ଏଠି କେଇଟା ଅପତ୍ୟ କୋଷ ସୃଷ୍ଟି ହେଲା? ଦୁଇଟି ଅପତ୍ୟ କୋଷ ସୃଷ୍ଟି ହେଲା। ଏଇ ଯେଉଁ ଅର୍ଦ୍ଧ ବିଭାଜନ ବା ମିଓସିସ୍ରେ ଆମର ମାତୃକୋଷରୁ କେଇଟା ନା ଚାରୋଟି ଅପତ୍ୟ କୋଷ ସୃଷ୍ଟି ହୁଏ। ସେଟା ନେକ୍ସଟ କ୍ଲାସରେ ଆମେ ପଢିବା। ତାପରେ ଦେଖିବା କ'ଣ ନା ଏହା ଏକ ଜଟିଳ ପ୍ରକ୍ରିୟା ଏବଂ ଏହାକୁ ଚାରୋଟି ଅବସ୍ଥାରେ ବର୍ଣ୍ଣନା କରାଯାଇପାରେ। ତାହେଲେ ଏଇ ଯେଉଁ ଜନନରେ କୋଷ ବିଭାଜନ ଘଟିବ, ଏ କୋଷ ବିଭାଜନରେ କିଏ ନା ସମବିଭାଜନ ବା ମାଇଟୋସିସ୍, ସେଗୁଡ଼ା ହେଉଛି ଜଟିଳ ପ୍ରକ୍ରିୟା। ଏହାକୁ ଆମେ କ'ଣ ନା ଚାରୋଟି ଅବସ୍ଥାରେ ବର୍ଣ୍ଣନା କରିବା। କ'ଣ କ'ଣ ନା ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଉତ୍ତରାବସ୍ଥା ଆଉ ଅନ୍ତିମାବସ୍ଥା। ଏଇ ଯେଉଁ ରହିଲା ସବୁ ଯେଉଁ କ'ଣ ନା ଚାରୋଟି ଅବସ୍ଥା, ତୁମ ବହିରେ ଦେଖିବ କ'ଣ ଦେଇଛି ନା ଚିତ୍ର ଦେଇଛି। ଆମ ସ୍କ୍ରିନ୍ ଉପରେ ବି ତୁମକୁ ଚିତ୍ର ଦିଆହେଉଛି। ସେ ଚିତ୍ର ଦେଖି ଆମେ ବୁଝିବା ଯେ ଏଇଟାରେ କେମିତି କୋଷ ବିଭାଜନରେ ଯେଉଁ ସମବିଭାଜନ ଆମର ଅଛି, ସେଥିରେ କେମିତି ହେଉଛି ଏଇ ଚାରିଟା ଅବସ୍ଥା। ତାହେଲେ ତୁମେ ମୋ ସ୍କ୍ରିନ୍ ଉପରେ ଆମର ଦେଖିଦେଲ କ'ଣ ନା ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଅନ୍ତରାବସ୍ଥା, ଶେଷ ଅବସ୍ଥାର ଚିତ୍ର ସବୁ ଦେଖିଦେଲ। ତାହେଲେ ଏବେ ଫେଜ୍ ବାଇ ଫେଜ୍ ବୁଝିବା, ଆଦ୍ୟ ଅବସ୍ଥା କ'ଣ ୱିଥ୍ ଚିତ୍ର। ବୁଝି ହେଉଛି? ତାପରେ କ'ଣ ନା ଫାଷ୍ଟ ପଏଣ୍ଟ ଦେଇଛି, ଆଦ୍ୟାବସ୍ଥାର ଆରମ୍ଭରେ କ୍ରୋମାଟିନ୍ ଜାଲିକା ଦେଖାଯାଏ। ତାହେଲେ କ'ଣ ନା ଦେଖ, ଚିତ୍ରଟା ଦେଖି ଦେଇଥିବ। ସେ ଗୋଟେ ପ୍ରାଣୀ କୋଷରେ, ଏଇଟା ଗୋଟେ ପ୍ରାଣୀ କୋଷ ହେଲା। ଆରି ଭିତରେ କ'ଣ ଆମର ନା ଆରି ଭିତରେ ଆମର ରହିଲା ନ୍ୟଷ୍ଟି, ନିର୍ନ୍ୟଷ୍ଟି, କ୍ରୋମାଟିନ୍ ଜାଲିକା, କେନ୍ଦ୍ରପିଣ୍ଡ ବା ସେଣ୍ଟ୍ରୋଜୋମ୍ ରହିଥାଏ। ଏଠି କ'ଣ ରହିଲା ନା କେନ୍ଦ୍ରପିଣ୍ଡ ବା ସେଣ୍ଟ୍ରୋଜୋମ୍। ବୁଝି ହେଉଛି? କ୍ରୋମାଟିନ୍ ଜାଲିକା ଦେଖିଲେ, ନ୍ୟଷ୍ଟି, ନିର୍ନ୍ୟଷ୍ଟି, ଆଉ କ'ଣ ନା କେନ୍ଦ୍ରପିଣ୍ଡ ବା ସେଣ୍ଟ୍ରୋଜୋମ୍। ତାହେଲେ ଉଦ୍ଭିଦ କୋଷରେ ଏଇ ଯେଉଁ ଆଦ୍ୟାବସ୍ଥା, ପ୍ରାଣୀ କୋଷରେ ଯେମିତି ହୁଏ, ଉଦ୍ଭିଦ କୋଷରେ ମଧ୍ୟ ସେମିତି ହୁଏ। କିନ୍ତୁ କ'ଣ ନା ତମେ ନବମରେ ପଢ଼ିଛ ଯେ ଉଦ୍ଭିଦ କୋଷରେ କ'ଣ ଥାଏ, ଯେଉଁଠି ପ୍ରାଣୀ କୋଷରେ ନଥାଏ? ଉଦ୍ଭିଦ କୋଷରେ କୋଷ ଭିତ୍ତି ରହିଥାଏ। ତାହେଲେ ଏଇଠି ଯଦି ଚିତ୍ରଟା କରିବା, ସେଟା ଆମର କ'ଣ ହେଇଯିବ ନା ଉଦ୍ଭିଦ କୋଷର ଚିତ୍ର ହେଇଯିବ, କାରଣ ଉଦ୍ଭିଦ କୋଷରେ କୋଷ ଭିତ୍ତି ରହିଲା। ବୁଝି ହେଉଛି? ସେ ଦେଇଛି କ'ଣ ନା ଦେଖ, ଆଦ୍ୟାବସ୍ଥାର ଆରମ୍ଭରେ କ୍ରୋମାଟିନ୍ ଜାଲିକା ଦେଖାଯାଏ। କ୍ରୋମାଟିନ୍ ଜାଲିକା ଆମକୁ ଦେଖାଗଲା। ତାପରେ କ'ଣ ହେଲା ନା ଜାଲିକା କ୍ରମଶଃ ସୁସ୍ପଷ୍ଟ ସ୍ଥୂଳ ରୂପ ଧାରଣ କରି ପରିଶେଷରେ କେତୋଟି ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣସୂତ୍ର ଭାବେ ଦୃଶ୍ୟମାନ ହୁଏ। ତାହେଲେ କ'ଣ ନା ଏଇ ଯେଉଁ କୋଷଟା ହେଲା ସେ କ'ଣ ହେବ ନା ପରିଶେଷରେ ସେ କିଛି ଗୁଣସୂତ୍ର ଭାବେ କ'ଣ କରିବ ନା ଦେଖାଯିବ। ବୁଝି ହେଉଛି? ଏଇଭଳି ପୋଜିସନରେ ତୁମର ଗୁଣସୂତ୍ର ରହିଛି, ଏଇଟାକୁ ତୁମେ ଦେଖିଦିଅ। କିଛି ଗୁଣସୂତ୍ର ଭାବରେ ସେ କ'ଣ ହେବ ନା ପରିଶେଷରେ କେତେ ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣସୂତ୍ର ଭାବେ ଦୃଶ୍ୟମାନ ହୁଏ। ଏ ଯେଉଁ ଗୁଣସୂତ୍ର ଭାବେ ଦୃଶ୍ୟମାନ ହେଲା, ଏଟାକୁ ଆମେ କ'ଣ କହିଲେ ନା ଗୁଣସୂତ୍ରର କେନ୍ଦ୍ର ବୋଲି କହିଲେ। ଗୁଣସୂତ୍ରର କେନ୍ଦ୍ର ଯଦି ନ ବୁଝି ହେଉଛି, ତାହେଲେ ବହି ପାଖରେ ରଖ, ଚିତ୍ରକୁ ଗୋଟେ ପରେ ଗୋଟେ ଦେଖ, କାରଣ ଏଇଟା ଭାରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏକ୍ଜାମରେ ଯେମିତି ବି ହଉ ଏ କୋଶ୍ଚିନ୍ ପଡ଼ିବ। ବୁଝି ହେଉଛି? ଗୁଣସୂତ୍ର କ'ଣ ରହିଲା ନା ଗୁଣସୂତ୍ର କେନ୍ଦ୍ରରେ ରହିଲା, ସେଟାକୁ ଆମେ କହିଲେ ଗୁଣସୂତ୍ରର କେନ୍ଦ୍ର। ଆଦ୍ୟାବସ୍ଥାର ଶେଷ ବେଳକୁ ପ୍ରତ୍ୟେକ ଗୁଣସୂତ୍ର ଅନୁଲମ୍ବ ଭାବେ ବିଭାଜିତ ହୋଇଥିବାର ଦେଖାଯାଏ, କିନ୍ତୁ ଗୁଣସୂତ୍ର କେନ୍ଦ୍ରଠାରେ ଲାଗି ରହିଥାଏ। ସେଟା ତମ ବହିରେ ଯେଉଁ ଆମର କ'ଣ ନା ପୂର୍ବ ଆଦ୍ୟାବସ୍ଥା ଦେଇଛି, ତାର ସେଇ ଚିତ୍ରରେ ଦେଖିବ, ସେ କ'ଣ ଦେଇଛି ନା ପ୍ରତ୍ୟେକ ଗୁଣସୂତ୍ର ଅନୁଲମ୍ବ ଭାବେ ବିଭାଜିତ ହୋଇଥିବାର ଦେଖାଯାଏ, କିନ୍ତୁ ଗୁଣସୂତ୍ର କେନ୍ଦ୍ରଠାରେ ଲାଗି ରହିଥାଏ। ତାହେଲେ ଏଇ ଯେଉଁ ଗୁଣସୂତ୍ରର କେନ୍ଦ୍ରଟା ଆମେ କ'ଣ କଲେ ନା ଏଇଟାକୁ ଦେଖ, ଏଇଟା ଗୋଟେ ଚିତ୍ର କରିଦେବା। ତାହେଲେ ସେ କ'ଣ ହେବ ନା ଅନୁଲମ୍ବ ଭାବେ କ'ଣ କରିବ ନା କେନ୍ଦ୍ର ଦେହରେ ଲାଗିକି ରହିବ। ଏଇଟା ତା କେନ୍ଦ୍ର, ସେ କେନ୍ଦ୍ର ଭିତରେ ଲାଗିକି ରହିବ। ବୁଝି ହେଉଛି? ତାପରେ କ'ଣ ନା କ୍ରମେ ନେଷ୍ଟି ଝିଲ୍ଲି ଓ ନିନ୍ୟଷ୍ଟି ଅଦୃଶ୍ୟ ହୋଇଯାଏ ଓ କୋଷରେ ଥିବା କେନ୍ଦ୍ରପିଣ୍ଡ ବା ସେଣ୍ଟ୍ରୋଜମ୍ ଦୁଇ ଭାଗରେ ବିଭକ୍ତ ହୋଇ ଦୁଇ ବିପରୀତ ମେରୁ ଆଡ଼କୁ ଗତି କରନ୍ତି। ତାହେଲେ କ'ଣ ହେବ ନା ଏଇ ଯେଉଁ ନେଷ୍ଟି ଆଉ ନିନ୍ୟଷ୍ଟି ଥିଲା, ଇଏ କ'ଣ ହେବ ନା ଇଏ କ୍ରମଶଃ ଅଦୃଶ୍ୟ ହେଇଯିବ, ଆଉ ଦେଖାଯିବ ନାହିଁ। ଏଇ ଜାଗାଟାରେ ଆଉ ନେଷ୍ଟି ଆଉ ନିନ୍ୟଷ୍ଟି ଦେଖାଯିବ ନାହିଁ। ବୁଝି ହେଉଛି? ତାପରେ କ'ଣ ହେବ ନା କୋଷରେ ଥିବା କେନ୍ଦ୍ରପିଣ୍ଡ ବା ସେଣ୍ଟ୍ରୋଜମ୍ ଦୁଇ ଭାଗରେ ବିଭକ୍ତ ହେବ। ତାହେଲେ ଏଇ ଯେଉଁ କେନ୍ଦ୍ରପିଣ୍ଡଟା ଥିଲା, ଏଇ କେନ୍ଦ୍ରପିଣ୍ଡଟା କ'ଣ ହେବ ନା ଏଇ କେନ୍ଦ୍ରପିଣ୍ଡଟା ଦୁଇ ଭାଗରେ ବିଭକ୍ତ ହେବ। ତାହେଲେ ଏଇଟା ଗୋଟା କେନ୍ଦ୍ରପିଣ୍ଡ ହେବ, ପୁଣି କ'ଣ ହେବ ନା ପୁଣି ଏଠି ଗୋଟେ କେନ୍ଦ୍ରପିଣ୍ଡ ହେବ। ବୁଝି ହେଉଛି? ସେ କ'ଣ ହେଲା ନା ଦୁଇ ଭାଗରେ ବିଭକ୍ତ ହେଲା କେନ୍ଦ୍ରପିଣ୍ଡ ବା ସେଣ୍ଟ୍ରୋଜମ୍, ଜାଣି ହେଲା? ତାପରେ କ'ଣ ନା ଦୁଇ ବିପରୀତ ମେରୁ ଆଡ଼କୁ ଗତି କଲା। ଇଏ ଯେତେବେଳେ ବିଭକ୍ତ ହେଲା, ଇଏ କ'ଣ ନା ଦୁଇ ମେରୁ ଆଡ଼କୁ ଗତି କରିଛି, ଆମେ ଦେଖିପାରିବା। ଭୂଗୋଳରେ ତମେ ଯେତେବେଳେ ପଢ଼ିଥିବ ଦକ୍ଷିଣ ମେରୁ, ଉତ୍ତର ମେରୁ, ତାହେଲେ ଇଏ କ'ଣ ନା ଇଏ ସେ ମେରୁର କ'ଣ ନା ଦିଟା ଭାଗକୁ ଗତି କରିବାକୁ ଆରମ୍ଭ କଲା। ସେ ଯେଉଁ ଗତି କରିବାକୁ ଆରମ୍ଭ କଲା, କୋଷର ଦୁଇ ମେରୁ ଅଞ୍ଚଳରେ ତର୍କୁତନ୍ତ୍ର ଗଠନ ପ୍ରକ୍ରିୟା ଆରମ୍ଭ ହୁଏ। ତାହେଲେ ଇଏ ଯେତେବେଳେ ଗତି କଲା, ଏଠି କ'ଣ ହେଲା ବା ଶେଷ ଅବସ୍ଥାରେ ଏଇ ଯେଉଁ ତର୍କୁତନ୍ତ୍ର ଗଠନ ପ୍ରକ୍ରିୟା ଆରମ୍ଭ ହୁଏ, ଏଇଟା କେତେବେଳେ ନା ଏଇଟା ଆଦ୍ୟାବସ୍ଥାର ଶେଷ ଭାଗରେ ବା ଶେଷ ଆଦ୍ୟାବସ୍ଥା ଯେଉଁଟା ଆମେ କହୁଛୁ, ସେତେବେଳେ କ'ଣ ହବ ନା ତର୍କୁତନ୍ତ୍ର ଗଠନ ପ୍ରକ୍ରିୟା ଆରମ୍ଭ ହେବ। ବୁଝିହେଲା? କ'ଣ ନା ଏଇ ଯେଉଁ କେନ୍ଦ୍ରପିଣ୍ଡଟା ପ୍ରାଣୀ କୋଷରେ ହେବ। ବୁଝି ହେଉଛି? ଏ ସେଣ୍ଟ୍ରୋଜୋମଟା ଯେଉଁ ଦୁଇ ଭାଗରେ ଦୁଇ ମେରୁ ଆଡ଼କୁ ବିଭକ୍ତ ହେଲା, ସେଟା କେଉଁଠି ହେବ ନା ପ୍ରାଣୀ କୋଷରେ। ଉଦ୍ଭିଦ କୋଷରେ ଆମେ ଜାଣିଛେ ସେଣ୍ଟ୍ରୋଜୋମ ନଥାଏ। ତାହେଲେ କ'ଣ ଉଦ୍ଭିଦ କୋଷରେ କେବଳ ଏଇ ଯେଉଁ ଗୁଣସୂତ୍ରଟା କ'ଣ ହେବ ନା ଏ ଗୁଣସୂତ୍ରଟା କେନ୍ଦ୍ରଠାରେ ଲାଗିକି ରହିବ, ଆଉ କିଛି ପରିବର୍ତ୍ତନ ହେବ ନାହିଁ। କିନ୍ତୁ ପ୍ରାଣୀ କୋଷରେ ଏଇଟା କ'ଣ ହେଲା ନା କେନ୍ଦ୍ରପିଣ୍ଡ ବା ସେଣ୍ଟ୍ରୋଜୋମ ଦୁଇ ମେରୁ ଆଡ଼କୁ ଗତି କଲା। ବୁଝିହେଲା? ତାପରେ ଦେଖିବା କ'ଣ ନା ମଧ୍ୟାବସ୍ଥା। ମଧ୍ୟାବସ୍ଥା ଚିତ୍ର ତ ଦେଖିଦେଇଥିବ, ବହି ଅଛି ତମ ପାଖରେ ଯଦି ବହିରେ ଦେଖ, ନହେଲେ ଆମର ତ ଦିଆ ହେଇଥିଲା ସ୍କ୍ରିନ୍ ଉପରେ, ତାକୁ ଦେଖିଥିବ। ତାହେଲେ ମଧ୍ୟାବସ୍ଥାର ଗୁଣସୂତ୍ର ଗୁଡ଼ିକ କୋଷରେ ମଧ୍ୟ ସମତଳ ଭାଗକୁ ଚାଲି ଆସନ୍ତି। ତାହେଲେ କ'ଣ ହୁଏ ନା ଆମେ ଯେତେବେଳେ ଜାଣିଲେ ଏଇଟା ହେଉଛି ଆମର ଯେଉଁ କ'ଣ ନା ସେଣ୍ଟ୍ରୋଜୋମ, ଇଏ କ'ଣ ହେଲା ନା ଏଠି କ'ଣ ହେବ ନା ଏଠି ଗୁଣସୂତ୍ର ମଧ୍ୟ ସମତଳ ଭାଗକୁ ଚାଲି ଆସନ୍ତି। ବୁଝି ହେଉଛି? କେଉଁଠି ପଳେଇ ଆସିଲେ ନା ମଧ୍ୟ ସମତଳ ଭାଗକୁ ଚାଲି ଆସନ୍ତି। ମେରୁସ୍ଥିତ ତର୍କୁତନ୍ତ୍ର କ୍ରମଶଃ ବର୍ଦ୍ଧିତ ହୋଇ ପ୍ରତ୍ୟେକ ଗୁଣସୂତ୍ର କେନ୍ଦ୍ର ସହ ସଂଯୁକ୍ତ ହୁଅନ୍ତି। ତାହେଲେ ଏଇ ଯେଉଁ କ'ଣ ନା ଏଇ ମେରୁସ୍ଥିତ ଏଇ ଯୋଉଟା କ'ଣ ନା ମେରୁସ୍ଥିତ ତର୍କୁତନ୍ତ୍ର କ୍ରମଶଃ ବର୍ଦ୍ଧିତ ହୋଇ, ବୁଝି ହେଉଛି? ତାହେଲେ ଇଏ କ'ଣ ହବ ନା ଏଇ ଯୋଉ ତର୍କୁତନ୍ତ୍ର ଅଛି, ଇଏ କ୍ରମଶଃ ବର୍ଦ୍ଧିତ ହେବ ବା ବଡ଼ ହେବ, ହେଇକି କାହା ସହିତ ସଂଯୁକ୍ତ ହେବେ ନା ଏଇ ଗୁଣସୂତ୍ର ସହ ସଂଯୁକ୍ତ, ଗୁଣସୂତ୍ରର କେନ୍ଦ୍ର ସହ ସଂଯୁକ୍ତ ହୁଅନ୍ତି। ବୁଝି ହେଉଛି? ଗୁଣସୂତ୍ର କେନ୍ଦ୍ରଟା ତ ଏଇଠି, ଏଇଟା ଆମକୁ ଏବେ ଦୃଶ୍ୟମାନ ହଉନି। ତେଣୁ ଇଏ ଯାଇକି କୋଉଠି ନା ଗୁଣସୂତ୍ରର କେନ୍ଦ୍ର ସହ ସଂଯୁକ୍ତ ହୁଅନ୍ତି। ବୁଝିହେଲା ମଧ୍ୟ? ତାହେଲେ କ'ଣ ନା ଏବେ ଦେଖିବା ଉତ୍ତରାବସ୍ଥା। ଉତ୍ତରାବସ୍ଥାରେ ପ୍ରତ୍ୟେକ ଗୁଣସୂତ୍ର କେନ୍ଦ୍ର ବିଭାଜିତ ହୁଏ। ତାପରେ କ'ଣ ହୁଏ ନା ତର୍କୁତନ୍ତ୍ର ସଂକୁଚିତ ହେବା ଫଳରେ ଗୁଣସୂତ୍ରର ପ୍ରତ୍ୟେକ ଏକକ ସୂତ୍ର ଦୁଇ ବିପରୀତ ମେରୁ ଆଡ଼କୁ ଗତି କରନ୍ତି। ଏହି ସମୟରେ ପ୍ରତ୍ୟେକ ଏକକ ସୂତ୍ର କୋଣାକାର ବା ଭି ଆକାରର ଧାରଣ କରନ୍ତି। ତାହେଲେ କେମିତି ନା ଚିତ୍ର ଦେଖିଦେବା। ଏଠି ଯେତେବେଳେ ସେ କ'ଣ କଲେ ନା ଏଠି କ'ଣ ଦେଇଛି ନା ଗୁଣସୂତ୍ରର ପ୍ରତ୍ୟେକ ଏକ ସୂତ୍ର ଦୁଇ ବିପରୀତ ମେରୁ ଆଡ଼କୁ ଗତି କରନ୍ତି। ସେ କ'ଣ କଲେ ନା ଦୁଇ ବିପରୀତ ମେରୁ ଆଡ଼କୁ ଗତି ଯେତେବେଳେ ସେ ମେରୁ ଆଡ଼କୁ ଗତି କଲେ, ସେ କ'ଣ କରିବେ ନା ଭି ଆକାର ଧାରଣ କରିବେ। ତାହେଲେ କୋଉ ଭଳିଆ ନା ଏଇ ଭଳିଆ ସେ କ'ଣ କରିବେ ନା ମେରୁ ଆଡ଼କୁ ଗତି କଲା ବେଳେ ଧାରଣ କଲେ। ବୁଝି ହେଉଛି? ତାପରେ ଆସିଲା କ'ଣ ନା ଅନ୍ତିମ ଅବସ୍ଥା। ଅନ୍ତିମ ଅବସ୍ଥାରେ କ'ଣ ହୁଏ ନା ଅନ୍ତିମ ଅବସ୍ଥାରେ ଅପତ୍ୟ ଗୁଣସୂତ୍ର ଗୁଡ଼ିକ କୋଷରେ ଦୁଇ ମେରୁରେ ଜମା ହୁଅନ୍ତି। ତାହେଲେ ସେ କ'ଣ ହେବେ ନା ଏଇଠି ଯେଉଁ ଆମର ଦୁଇ ମେରୁ ରହିଲା, ଇଏ କ'ଣ କରିବେ ନା ସେଇ ମେରୁ ଧିଏରେ କ'ଣ ଆସିବେ ନା ଆସିକି ଜମା ହେବେ। ତାହେଲେ ଗୁଣସୂତ୍ର ଗୁଡ଼ାକ କୋଉଠି ଜମା ହେଲେ ନା ମେରୁ ଆକାରରେ, ମେରୁ ପାଖରେ ଆସିକି ଜମା ହେଲେ। କୋଉ ଆକାରରେ ଥିଲେ ନା ଭି ଆକାରରେ ଥିଲେ। ଭି ଆକାର ଆସିକି ସେ କ'ଣ କଲେ ନା ମେରୁ ଧିଏରେ ଜମା ହେଲେ। ବୁଝି ହେଉଛି? ଯେତେବେଳେ ସେ ମେରୁ ଧିଏରେ ଜମା ହେଲେ, ତାପରେ କ'ଣ ହବ ନା କ୍ରମଶଃ ପ୍ରତ୍ୟେକ ଗୁଣସୂତ୍ର ପୁଞ୍ଜର ଚତୁର୍ଦିଗରେ ନେଷ୍ଟି ଝିଲ୍ଲି ସୃଷ୍ଟି ହେବ। ତାହେଲେ ଆଦ୍ୟାବସ୍ଥାରେ ଆମର କ'ଣ ହେଲା ନା ନେଷ୍ଟି ଝିଲ୍ଲି କ'ଣ ହେଲା ନା ବିଲୋପ ହେଇଥିଲା। କିନ୍ତୁ ଏଠି ପୁଣି କ'ଣ ହେବ ନା ଗୁଣସୂତ୍ର ପୁଞ୍ଜରେ ଚତୁର୍ଦିଗରେ ନେଷ୍ଟି ଝିଲ୍ଲି ସୃଷ୍ଟି ହେବ। ତାହେଲେ ଏଇଠି ସବୁ କ'ଣ ନା ଆସ୍ତେ ଆସ୍ତେ ନେଷ୍ଟି ଝିଲ୍ଲି ଦୃଶ୍ୟମାନ ହେବ। ବୁଝି ହେଉଛି? ଗୁଣସୂତ୍ର ଗୁଡ଼ିକ ସୂକ୍ଷ୍ମ ଅସ୍ପଷ୍ଟ ହେବା ଆରମ୍ଭ ହେବେ, ହେବା ସହ ନିନ୍ୟଷ୍ଟି ମଧ୍ୟ ସୃଷ୍ଟି ହେବ। ତାହେଲେ ଏଇ ଯେଉଁ ନେଷ୍ଟି ଝିଲ୍ଲି ଆଉ ନିନ୍ୟଷ୍ଟି ଆମର କ'ଣ ନା ଆଦ୍ୟାବସ୍ଥାରେ ସେ ବିଲୋପ ହେଇଯାଇଥିଲା। ଅନ୍ତିମ ଅବସ୍ଥା ବେଳକୁ ସେ ପୁଣି କ'ଣ ହବ ନା ସେ କୋଷ ପୁଣି ଆମର ନେଷ୍ଟି ଝିଲ୍ଲି ଆଉ ନିନ୍ୟଷ୍ଟି କ'ଣ କରିବ, ସୃଷ୍ଟି କରି ଦେଇଥିବ। ତାହେଲେ ସେତେବେଳେ ସେ କୋଷଟା କ'ଣ ହବ ନା ଯେଉଁଠି ଆମେ ଦେଖିଲେ ଆଦ୍ୟାବସ୍ଥାର ପ୍ରଥମରେ ଯେଉଁ କ'ଣ ନା କ୍ରୋମାଟିନ୍ ଝିଲ୍ଲି ବା ସେଣ୍ଟ୍ରୋଜୋମ୍ ହରିକା ରଖିଥିଲା, ସେ ସବୁ ରଖିବ, ନେଷ୍ଟି ନିନ୍ୟଷ୍ଟି ମଧ୍ୟ ରଖିବ। ସେଇ ଜାଗାରେ କ'ଣ ହବ ନା ଆମର ଏଇଥିରେ ଦୁଇଟି ଅପତ୍ୟ କୋଷ ସୃଷ୍ଟି ହେବ। ତାହେଲେ କେତୋଟି ଅପତ୍ୟ କୋଷ ସୃଷ୍ଟି ହେଲା ଏଠି? ଦୁଇଟି ଅପତ୍ୟ କୋଷ ସୃଷ୍ଟି ହେଲା। ତାହେଲେ ବୁଝି ହେଉଛି, ମାଇଟୋସିସରେ ଦୁଇଟି ଅପତ୍ୟ କୋଷ ସୃଷ୍ଟି ହେଲା। ମିଓସିସରେ ଆମର କ'ଣ ନା ଚାରୋଟି ଅପତ୍ୟ କୋଷ ସୃଷ୍ଟି ହେବ। ସେଟା ଆମେ ନେକ୍ସଟ କ୍ଲାସରେ ପଢ଼ିବା। ଯଦି କ'ଣ ଡାଉଟ୍ ରହିଲା, ତାହେଲେ ଭିଡ଼ିଓର ଡେସ୍କ୍ରିପସନରେ ଆମର କ'ଣ ହ୍ୱାଟ୍ସଅପ୍ ଲିଙ୍କ ଦିଆହେଇଛି, ହ୍ୱାଟ୍ସଅପ୍ ଗ୍ରୁପରେ ଜଏନ୍ କରନ୍ତୁ।